ମା। ମୋ ନାଁ ସୂର୍ଯ୍ୟପ୍ରକାଶ ମଲ୍ଲିକ। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଜାବରା ବିଦ୍ୟାଳୟର ଛାତ୍ର ଅଟେ। ମୋ ବିଭାଗ କ ରୋଲ ନମ୍ବର 25। ଓଡ଼ିଶାରେ ମୁଁ ଆଜି ଗୋପବନ୍ଧୁଙ୍କ ବିଷୟରେ କିଛି କହିବାକୁ ଚାହେଁ। ଓଡ଼ିଶାରେ ଜନ୍ମଗ୍ରହଣ କରିଥିବା ଦେଶ ସେବକମାନଙ୍କ ମଧ୍ୟରୁ ଗୋପବନ୍ଧୁ ଦାସ ଅନ୍ୟତମ। ସେ ଏକାଧାରରେ ଦେଶ ସେବକ, କବି, ଜନନାୟକ, ଆଦର୍ଶ ଶିକ୍ଷକ ଅଟନ୍ତି। ଗୋପବନ୍ଧୁ ଦାସ 1877 ମସିହା ଅକ୍ଟୋବର ମାସ 9 ତାରିଖରେ ପୁରୀ ଜିଲ୍ଲାର ସୁଆଣ୍ଡ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ଦୈତାରୀ ଦାସ ଓ ମାତାଙ୍କ ନାମ ସ୍ୱର୍ଣ୍ଣମୟୀ ଦେବୀ। ଅତି ଶୈଶବରୁ ସେ ମାତାଙ୍କୁ ହରାଇ ବିଧବା ପିଉସୀଙ୍କ ପାଖରେ ବଡ଼ ହୋଇଥିଲେ। ବାଲ୍ୟକାଳରୁ ଦୁଃଖୀର ଦୁଃଖ ଦେଖିଲେ ତାଙ୍କ ପ୍ରାଣ କାନ୍ଦି ଉଠୁଥିଲା। ପାଠପଢ଼ା ସହିତ ଜନସେବାରେ ସେ ମନ ପ୍ରାଣ ଢାଳି ଦେଉଥିଲେ। ସେ ସତ୍ୟବାଦୀଠାରେ 1909 ମସିହାରେ ସତ୍ୟବାଦୀ ବନବିଦ୍ୟାଳୟ ସ୍ଥାପିତ କରିଥିଲେ। ପ୍ରସିଦ୍ଧ ଦୈନିକ ସମ୍ବାଦପତ୍ର ସମାଜ ତାଙ୍କ ଦ୍ୱାରା ପ୍ରଥମେ ପ୍ରକାଶିତ ହୋଇଥିଲା। ସେ ଦେଶର ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇ ସେ ଲେଖିଥିଲେ, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଡ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼। 1928 ମସିହାରେ ଜୁନ୍ ମାସ 17 ତାରିଖରେ ଏହି ମହାନ ଦେଶ ସେବକ ପରଲୋକ ଗମନ କରିଥିଲେ। ତାଙ୍କର ନିଷ୍କାମ ସେବା ପାଇଁ ସେ ଦରିଦ୍ରର ବନ୍ଧୁ, ଦାସେ ଆପଣେ ଓ ଉତ୍କଳମଣି ରୂପେ ସାରା ଭାରତ ପରିଚିତ ଓ ଚିରସ୍ମରଣୀୟ। ତାଙ୍କ ରଚିତ ପୁସ୍ତକଗୁଡ଼ିକ ମଧ୍ୟରୁ ବନ୍ଦୀର ଆତ୍ମକଥା, କାରା କବିତା, ଧର୍ମପଦ ଓ ଗୋ ମହାତ୍ମା ପ୍ରଧାନ।